ନମସ୍କାର ଭାଇମାନେ, ମୁଁ ଆପଣଙ୍କ ପ୍ରିୟ ସୁଭାଷ। ଆପଣ ଦେଖୁଥିବେ ଏସ୍ ଏସ୍ ଭାଇ ପ୍ଲସ୍। ମୁଁ ଆପଣଙ୍କ ପାଖରେ ବହୁତ ଦିନ ହେଲା ଅପଡ଼େଟ୍ ପହଞ୍ଚି ନାହିଁ। ମୋର କିଛି କାମ ରହିଥିଲା, ସେଥିପାଇଁ ମୁଁ ଆପଣଙ୍କ ପାଖରେ କିଛି ଅପଡ଼େଟ୍ ପହଞ୍ଚି ନାହିଁ। ଭାଇମାନେ କହୁଛନ୍ତି ଫୋନ୍ କରି, କାହିଁ ଭିଡ଼ିଓ ଛାଡ଼ୁନାହାନ୍ତି? ମୋର କିଛି କାମ ରହିଥିବାରୁ ମୁଁ ଆପଣଙ୍କ ପାଖରେ ଭିଡ଼ିଓ ବି ପହଞ୍ଚି ପାଇ। ମୁଁ ଆଜି ଆପଣଙ୍କୁ କହିବି, ଗୋଟିଏ ଟାଙ୍କି ସେଟଅପ୍ ସରିଲା ପରେ ଆମର କିପରି ପାଣିଟା ଡ୍ରାଏ ହେଉଛି ଏବଂ ନୂତନ ପାଣି କେମିତି ପଶୁଛି, ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଭାଇମାନେ, ଆମର ଗୋଟିଏ ଟାଙ୍କିରେ ପାଣିଟା କିପରି ଡ୍ରାଏ ହେଉଛି, ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖୁଥିବେ ଭାଇ, ଇଏ ଗୋଟିଏ ସିଧା ପାଇପ୍ ଆର କେତୋଟି କଣା ରହିଛି। ଏଇ କଣା ମାଧ୍ୟମରେ ଆମର ପାଣିଟା କ'ଣ ଯାଏ ଡ୍ରାଏ ହେଇକି। ଦେଖୁଥିବେ କଣା କାହିଁକି ଆମର ବଡ଼ କଣା ଦିଆଯାଏ? କାରଣ ଛୋଟ ଛୋଟ ମାଛମାନେ ଏ କଣା ମାଧ୍ୟମରେ ପଶିଯାଆନ୍ତି, ସେଥିପାଇଁ ଆମର ଛୋଟ ଛୋଟ କଣା ଦିଆହେଇଛି। ଆଉ ଗୋଟେ ଯେମିତି ଆମର ପାଣିଟା ଯେତେ ଡ୍ରାଏ ହେଇଥାଏ, ଆମର ଗୋଟିଏ ବଙ୍କା ପାଇପ୍ ଦିଆ ହେଇଥାଏ। କାହିଁକି ଦିଆ ହେଇଥାଏ? କାରଣ ଆମର ଯେ ପାଣିଟା ଡାଉନ୍ ହେଇକି ଆସେ ପୁରା ମୁହଁ ପାଖକୁ, ସେ ପାଣିଟା କ'ଣ ନା ଡାଉନ୍ ହେଇକି କଟିଯାଏ, କ'ଣ ଡ୍ରେନ୍କୁ କଟିଯାଏ। ସେଥିପାଇଁ ଆମର କ'ଣ ଆମର ବେଣ୍ଡ ପାଇପ୍ଟା ଦିଆହେଇଥାଏ। ଆଉ ଗୋଟିଏ କଥା ଭାଇ କ'ଣ ମୁଁ ଆପଣଙ୍କୁ କହିବି, ଯେତେବେଳେ ଗୋଟିଏ ଟାଙ୍କି ତିଆରି କରିବେ, ସେତେବେଳେ କ'ଣ ନା ଆମର ପାଣିଟା ଗଡ଼ିବା ପାଇଁ ଟିକେ ଡାଉନ୍ କରି କରି ଆଣି ଆପଣ କ'ଣ ପାଇପ୍ ମୁହଁରେ ଦେବେ। ଇଏ ତ ଗଲା ଆମର ପାଣିଟା କିପରି ଡ୍ରାଏ ହେବ। ଆପଣ ଦେଖୁଥିବେ, ଇଏ ଗୋଟେ କ'ଣ ନା ପାଇପ୍। ଇଏ କ'ଣ ଆମ ସେଲୋରୁ ପାଣିଟା ଡାଇରେକ୍ଟ ଆସିଛି ଏବଂ କ'ଣ 15 ଦିନକୁ ଥରେ ଆମର କ'ଣ ପାଣିଟା ଚେଞ୍ଜ ହୁଏ ଆଉ ନୂତନ ପାଣି ଦିଆଯାଏ। ତାପରେ ଆମେ କ'ଣ ନା ପିଏଚ୍, ଟେମ୍ପରେଚର୍, ଏମୋନିଆ ମାପିଥାଏ। କାରଣ ପାଣିର ନୂଆ ପାଣି ପଶିନେ, କାରଣ ଟେମ୍ପରେଚର୍, ଏମୋନିଆ, ଟିଡିଏସ୍ ଏଗୁଡ଼ା କ'ଣ ଜଣାପଡ଼େ ନାହିଁ, ସେଥିପାଇଁ ଆମେ ମାପିଥାଏ। ଇଏ ତ ଗଲା ନୂଆ ପାଣି କେମିତି ପଶେ, ପାଣି ଡ୍ରାଏ କେଉଁ ବାଟେ ହୁଏ ଓ କେମିତି ହୋଇଥାଏ। ତାପରେ ଆମେ ଦେଖିବା, ଗୋଟିଏ ଟାଙ୍କିର ହାରଭେଷ୍ଟିଂ ସରିଲା ପରେ ଆମର ଯେ ଅକ୍ସିଜେନ୍ ଥାଏ, ସେ ଷ୍ଟୋନ୍ ବହୁତ ଦିନ ଧରି ପାଣିରେ ପଡ଼ିଥିବାରୁ ସେ ଟିକେ କମ୍ ଆକାରରେ ଅକ୍ସିଜେନ୍ ଛାଡ଼ିଥାଏ। ସେଥିପାଇଁ ତାକୁ ଆମେ ପରିଷ୍କାର କେମିତି କରିବା? ଗୋଟିଏ ବାଲ୍ଟିରେ ଗରମ ପାଣିରେ ତାକୁ ଆମେ ବୁଡ଼ାଇ ରଖିବା ଏବଂ ତାକୁ ଗୋଟେ କନା ମାଧ୍ୟମରେ ଘଷିଦେବା, ସେଥିପାଇଁ ସେ ପୁରା ପରିଷ୍କାର ହେଇଯିବ। ଇଏ ତ ଗଲା ଷ୍ଟୋନ୍। ଆଉ କ'ଣ ରହିଲା? ଏୟାର ପାଇପ୍। ଏ ପାଇପ୍ ଗୁଡ଼ିକ କ'ଣ ଏଥିରେ ଆମର ହାରଭେଷ୍ଟିଂ ସହିତ ଟାଙ୍କିଟା ପୁରା ଖାଲି ରହିଥାଏ। ସେଥିପାଇଁ ତାକୁ ଆମେ କ'ଣ କରିବା ନା ଆମର ଯେ ସ୍କ୍ରୁ ରଙ୍କ ରହିଥାଏ, ସେ ସ୍କ୍ରୁଟାକୁ ଢିଲା କରିଦେଲେ ଅକ୍ସିଜେନ୍ଟା ଆସେ ଏବଂ ସ୍କ୍ରୁଟା ଯଦି ଟାଇଟ୍ କରିଦେବା, ତାହେଲେ ସେ ଅକ୍ସିଜେନ୍ଟା ଆଉ ଆସିପାରେ ନାହିଁ। ଇଏ ରହିଲା ଆମର ଗୋଟେ ଟାଙ୍କି ସେଟଅପ୍ ସରିସାରିଲା ପରେ, ହାରଭେଷ୍ଟିଂ ସରିଲା ପରେ ପାଣିଟା କିପରି ଡ୍ରାଏ ହେଇଥାଏ, ନୂତନ ପାଣି କେମିତି ପଶିଯାଏ ଏବଂ ଷ୍ଟୋନ୍ର ତାର ପରିଷ୍କାର କେମିତି କରିବା। ଆପଣ ଦେଖିଲେ ତ ଏସବୁ କାର୍ଯ୍ୟ। ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ସେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।